ଶୁଣିବାକୁ ପାଉଛୁ, ଏବେ ବିଜୁ ଜନତା ଦଳର ଜଣେ ସାଂସଦକୁ ନେଇକି ଦିଲ୍ଲୀରେ ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ସେଠି ମିଶ୍ରଣ କରୁଥିଲେ, ଧର୍ମେନ୍ଦ୍ର ବାବୁ ଧୀରେ ସେ ମନମୋହନ ସାମଲଙ୍କୁ କହିଲେ, "ମନମୋହନ ଭାଇ, ଆଗକୁ କେନ୍ଦ୍ରମନ୍ତ୍ରୀ ତମେ ହବାକୁ ଯାଉଛ ଏବଂ ଧର୍ମେନ୍ଦ୍ର ବାବୁଙ୍କର ଇଚ୍ଛା ଶକ୍ତି ଅଛି।" ସେଠି ଯାଇକି ଓଡ଼ିଶାକୁ ବଦନାମ କଲା ପରେ ତାଙ୍କର ମନ ଶାନ୍ତି ହେଲା ନାହିଁ, ସେ ଓଡ଼ିଶାରେ ଆସିକି ମୁଖ୍ୟମନ୍ତ୍ରୀ ହେବେ। କି ଭାଗ୍ୟ ହବାକୁ ଯାଉଛି ଓଡ଼ିଶା, କି ଭାଗ୍ୟ ଆଜ୍ଞା ଓଡ଼ିଶାର ହବାକୁ ଯାଉଛି, ଯୋଉଠି ଓଡ଼ିଶାର ନାଁକୁ ଏ ସରକାର ବାରମ୍ବାର ବଦନାମ କରୁଛନ୍ତି, ସେଥିରେ ଖୁସି ହଉନାହାନ୍ତି, ସେଥିରେ ଏମାନଙ୍କ ଆତ୍ମାକୁ ଶାନ୍ତି ମିଳୁନାହିଁ। ଧର୍ମେନ୍ଦ୍ର ବାବୁ ଆଉ ଯେତିକି ଟିକେ ଇଜ୍ଜତ ଥିଲା, ତାକୁ ସାରି ସାରିଲେ। କୋଉ ଡର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଡରଉଛି କି ବର୍ତ୍ତମାନ ସୁଦ୍ଧା ଡିପିଙ୍କ ଉପରେ ଆକ୍ସନ ନଉନାହାନ୍ତି? ବେଦାନ୍ତକୁ ଆଣ୍ଟି ନ୍ୟାସନାଲ ପାକିସ୍ତାନ ବୋଲି କହିବାକୁ ପଛେଇ ନାହାନ୍ତି। ଇଏ ପୁଣି ଗଭର୍ଣ୍ଣମେଣ୍ଟ ଚ୍ୟାନେଲ ଡିଡି ନ୍ୟୁଜ୍ ଆଙ୍କର। ଇଏ ହେଉଛି ବର୍ତ୍ତମାନ ଭାରତ ବର୍ଷର ଅବସ୍ଥା। ଯେତେବେଳେ ସେ ପିଲାକୁ ପାକିସ୍ତାନର ପିଲା, ଆଣ୍ଟି ନ୍ୟାସନାଲ ପିଲା ବାରମ୍ବାର କୁହାଗଲା, ତାପରେ ସିବିଏସ୍ଇ ଆସିକି ତାକୁ କ୍ଲାରିଟି ଦେଲା, ସେ ତା ପେପର ନୁହେଁ, ତାକୁ ତା ଅରିଜିନାଲ ପେପର ଦିଆଯିବ। ଯୋଉ ପିଲା 65 ରଖିଥିଲା, ସେ ପିଲା ଇଭାଲୁଏସନରେ 74 ରଖିଛି। ତଥାପି ତାର ସେ ମାର୍କିଂରେ ସାଟିସ୍ଫାଏ ନୁହେଁ, ସେ ମାର୍କିଂ ପାଇଁ ସେ ଅପିଲ କରିଛି। ଏଭଳି ଅବସ୍ଥା ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି। ବିଗତ 2 ସପ୍ତାହରେ ଭାରତ ବର୍ଷରେ ଘଟଣା ବହୁଳ ହେଇ ଚାଲିଛି। ଆମର ଯଦି ଶିକ୍ଷା ବ୍ୟବସ୍ଥା ଏଇଭଳି ଭାବରେ ଧୀରେ ଧୀରେ ଧରାଶାୟୀ ହବ, ମାନ୍ୟବର ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କରିବେ। ପରୀକ୍ଷା ପେ ଚର୍ଚ୍ଚା ପରେ ପରୀକ୍ଷା ହେଇପାରିବନି, ପେପର ଲିକ୍ ହବ। କିନ୍ତୁ ସେ ପରୀକ୍ଷା ପେ ଚର୍ଚ୍ଚାରୁ ଯେତେ ପରିମାଣରେ ରାଜନୈତିକ ରିଲ୍ କରିକି ରାଜନୈତିକ ଷ୍ଟଣ୍ଟ କରିଦେବେ ଏବଂ ପରୀକ୍ଷାରେ ଯେତେବେଳେ ପେପର ଲିକ୍ ହବ, ସେତେବେଳେ ପ୍ରଧାନମନ୍ତ୍ରୀ ଚୁପ୍ ରହିବେ। ନିଟ୍ ପରୀକ୍ଷାର୍ଥୀଙ୍କର ହତ୍ୟାର ରକ୍ତ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନଙ୍କର ହାତରୁ ଛାଡ଼ି ନାହିଁ। ସେ ସମୟରେ ବେଦାନ୍ତ ଶ୍ରୀବାସ୍ତବ, ଗୋଟେ 17 ବର୍ଷର ଛୋଟ ଯୁବକଟେ ବେଦାନ୍ତ ଶ୍ରୀବାସ୍ତବ, ଏଇଭଳି ଭାବରେ ସରକାରଙ୍କ ବ୍ୟବସ୍ଥା ଉପରେ ଶକ୍ତ ଚାପୁଡ଼ା ମାରିଛି, ଯାହାର ଫଳ ତାକୁ ଭୋଗିବାକୁ ପଡ଼ିଛି। କ'ଣ? ଗୋଟିଏ ପିଲା ସିବିଏସ୍ଇ ପରୀକ୍ଷା ଦଉଛି। ସିବିଏସ୍ଇ ପରୀକ୍ଷାର ଏଥରକ ପେପରର ମାର୍କିଂ ଅନ୍ ସ୍କ୍ରିନ୍ ମାର୍କିଂ ହେଇଛି, ଯାହାକୁ ସର୍ଟରେ OSM କୁହାଯାଉଛି, ଅନ୍ ସ୍କ୍ରିନ୍ ମାର୍କିଂ। ଯାହାକୁ ନେଇକି ଏଥରକ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ବିଭାଗ, ଭାରତୀୟ ଜନତା ପାର୍ଟି ସରକାର ଭାରି ଖୁସି ସାଉଁଟୁଥିଲା, ଭାରି ଗର୍ବ କରୁଥିଲା। ଏଥରକ କୁଆଡ଼େ ଅନସ୍କ୍ରିନ୍ ମାର୍କିଂ କରିକି ସେମାନେ ବିରାଟ ବଡ଼ କାମ କରିଛନ୍ତି ଏବଂ ସେଇ ଅନସ୍କ୍ରିନ୍ ମାର୍କିଂକୁ ନେଇକି ଆଜି ଧର୍ମେନ୍ଦ୍ର ବାବୁ ପୁଣି ଦୁଃଖ ପ୍ରକାଶ କରିକି ଅଫସୋସ ପ୍ରକାଶ କରୁଛନ୍ତି। କିନ୍ତୁ ଭାରତ ବର୍ଷର 2 କୋଟି ଯୁବକ ଯୁବତୀ ଧର୍ମେନ୍ଦ୍ର ବାବୁଙ୍କର ଇସ୍ତଫା ଦାବି କରୁଛନ୍ତି। ସେଥିରେ ଧର୍ମେନ୍ଦ୍ର ବାବୁଙ୍କର ଟିକେ ହେଲେ ଧ୍ୟାନ ନାହିଁ। ଏଇ ବେଦାନ୍ତ ଶ୍ରୀବାସ୍ତବର କଥା ହଠାତ୍ କାହିଁକି କହିଲି? ଗୋଟେ ତ ଥିଲା ନିଟ୍, ଏବେ ପୁଣି ସିବିଏସ୍ଇ ଚର୍ଚ୍ଚାରେ ଯୋଉ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ହେଇଛି। ଗୋଟେ 17 ବର୍ଷର ପିଲା ବେଦାନ୍ତ ପରୀକ୍ଷା ଦଉଛି। ପରୀକ୍ଷାରେ ଯେତେବେଳେ ମାର୍କ ଆସୁଛି, ସେ ଛୋଟ ପିଲାଟିଏ ତା ମାର୍କରେ ସେ ସାଟିସ୍ଫାଏ ହେଇପାରୁନାହିଁ। ସେଥିପାଇଁ ସିଏ ଅପିଲ କରୁଛି, ତାର ଏକ୍ଜାମ ଖାତା ତାକୁ ମିଳୁ। ତାକୁ ଯୋଉ ଏକ୍ଜାମ ଖାତା ମିଳୁଛି, ସେ ସେଇଥିରୁ ଜାଣିବାକୁ ପାଉଛି, ଏକ୍ଜାମର ପ୍ରଥମ ପେଜକୁ ଛାଡ଼ି ଦେଇ ଫିଜିକ୍ସ ପେପର, ଆଉ କୌଣସି ପେପର ତା ନିଜର ହ୍ୟାଣ୍ଡରାଇଟିଂ ନୁହେଁ କି ସେ ଆଟେଣ୍ଡ କରିଥିବା କୋଶ୍ଚିନ୍ କି ଉତ୍ତର ମଧ୍ୟ ନୁହେଁ। ଏଥିପାଇଁ ସିଏ ଏକ୍ସ ହ୍ୟାଣ୍ଡେଲ ଜରିଆରେ, ଯାହାକୁ ଟ୍ୱିଟର କୁହାଯାଉଥିଲା, ଏକ୍ସ ହ୍ୟାଣ୍ଡେଲ ଜରିଆରେ ସିବିଏସ୍ଇ କୁ ଅନୁରୋଧ କରିଛି, ଇଏ ତାର ଖାତା ନୁହେଁ। ଏତିକି ଭିତରେ ସିବିଏସ୍ଇ ଉତ୍ତର ରଖିନି। ଆଉ ଜଣେ ବ୍ୟକ୍ତିଙ୍କ ପାଇଁ ଆମେ ଭାରତ ବର୍ଷରେ ବାରମ୍ବାର ନିନ୍ଦିତ ହଉଛେ, ଯିଏ ଜଣେ ଓଡ଼ିଆ ଏବଂ ଭାରତ ବର୍ଷର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କ ପାଇଁ ଆମେ ବାରମ୍ବାର ନିନ୍ଦିତ ହଉଛେ, ବାରମ୍ବାର ଲଜ୍ଜିତ ହଉଛେ, ଯାହାଙ୍କର ଅପାରଗତା ଯୋଗୁଁ ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥା ଆଜି ଧୀରେ ଧୀରେ ରସାତଳକୁ ଚାଲିବାରେ ଲାଗିଛି। ଆଜି ଭାରତବର୍ଷର ଗଣମାଧ୍ୟମରେ, ସମସ୍ତ ଗଣମାଧ୍ୟମ ନୁହେଁ, କିନ୍ତୁ ଭାରତବର୍ଷର ଆଗଧାଡ଼ିର କିଛି ଗଣମାଧ୍ୟମରେ ଯେତେବେଳେ ମେଲୋଡ଼ି ଏବଂ ଝାଲମୁଢ଼ିର ପ୍ରବଳ ଚର୍ଚ୍ଚା ଚାଲିଛି ଏବଂ ଏଇଟା ଭାରତବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚର୍ଚ୍ଚା ବୋଲି ଗଣମାଧ୍ୟମ ଏଥିପାଇଁ ପ୍ରଚାର ପ୍ରସାର କରୁଛି ଏବଂ ସମୟ ପାଇଲେ ମଝିରେ ମଝିରେ ଯୁବପିଢ଼ିଙ୍କୁ, ୟୁଥ୍ ମାସକୁ ପାକିସ୍ତାନୀ ବୋଲି ଆଖ୍ୟା ଦିଆଯାଉଛି, ଆଣ୍ଟି ନ୍ୟାସନାଲ ବୋଲି ଆଖ୍ୟା ଦିଆଯାଉଛି। ହଠାତ୍ ଏଭଳି ଶବ୍ଦ ମୁଁ କାହିଁକି ପ୍ରୟୋଗ କରୁଛି, କାହିଁକି ଆପଣଙ୍କ ପାଖରେ ରଖୁଛି? ଏଇ କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି, ନିଟ୍ ପରୀକ୍ଷାର।